ମହେଶପୁର ନାମରେ ଗୋଟେ ଗାଁ ଥିଲା ଆଉ ସେଇ ଗାଁରେ ବହୁତ ପୁରୁଣା ଗୋଟେ ଶୁଖିଲା କୂଅ ଥିଲା। ସେଇ ଶୁଖିଲା କୂଅରେ ଗୋଟେ ଡାହାଣୀ ଥିଲା। ସେଇ ଡାହାଣୀର ଜୀବନ ଗୋଟେ କଣ୍ଢେଇ ଦେହରେ ଥିଲା। ତାର ବଡ଼ ବଡ଼ କଳା ଚୁଟି ଥିଲା। ତା ଚୁଟିରେ ଏତେ ଶକ୍ତି ଥିଲା, ସିଏ ଦୂର ଦୂରରୁ ମଣିଷ ତା ପାଖକୁ ନେଇ ଆସୁଥିଲା ଆଉ ତାକୁ ଖାଇ ଦଉଥିଲା। ଆଉ ସେ ଡାହାଣୀ ବେଶ ବଦଳେଇବାରେ ବି ମାହିର ଥିଲା। ସେ ଡାହାଣୀ ଡେଲି ରାତିର କୂଅରେ ବାହାରୁଥିଲା ଆଉ ଗାଁ ଆଡ଼କୁ ଚାଲି ଯାଉଥିଲା। ଆଉ ତାଙ୍କ ଘର ଆଗରେ କେବେ ଛୁଆର ଆବାଜରେ ତ କେବେ ବୁଢ଼ୀର ଆବାଜରେ କାନ୍ଦୁଥିଲା। ଆଉ ଯିଏ ସେ ଆବାଜ ଶୁଣିକି ତା ପାଖକୁ ଯାଏ, ସିଏ ତାକୁ ମାରିକି ଖାଇଦିଏ। ଆଉ ଗାଁର ଲୋକ ବହୁତ ଚିନ୍ତାରେ ପଡ଼ିଗଲେ। ଏମିତି ଡେଲି ରାତିରେ ହଉଥିଲା ଆଉ ସେମାନେ ଡରରେ ସଞ୍ଜ ବାଜିବା ଆଗରୁ ଘରକୁ ଫେରି ଆସୁଥିଲେ। ବିକୁ ନାଁର ଗୋଟେ ପିଲା ସେହି ଗାଁରେ ରହୁଥିଲା। ବହୁତ ସାହସୀ ଥିଲା ଆଉ ହନୁମାନଙ୍କର ଭକ୍ତ ଥିଲା। ସିଏ ହନୁମାନ ଚାଳିଶା ପୁରା ମୁଖସ୍ଥ କରିଦେଇଥିଲା। ଗୋଟେ ଦିନ କାମରୁ ଫେରିବାକୁ ଭିକୁର ଡେରି ହେଇଗଲା ଆଉ ସେ ଡାହାଣୀ କୂଅରୁ ବାହାରିକି ଆସୁଛି ଆଉ ଗୋଟେ ସୁନ୍ଦର ଝିଅର ରୂପ ନେଇକି ତା ଆଡ଼କୁ ଚାଲି ଯାଉଛି। ରାସ୍ତାରେ ଭିକୁ ତାକୁ ଦେଖୁଛି। କିଏ ତୁମେ? ବହୁତ ସୁନ୍ଦର ଲାଗୁଛ। କୋଉଠି ଆସିଲ ଆଉ କୋଉଠିକି ଯାଉଛ? ଆଉ ସିଏ କହିଲା, ମୁଁ ତୁମକୁ ହିଁ ଦେଖା କରିବାକୁ ଆସିଛି। ମୁଁ ତୁମର ସମ୍ପର୍କୀୟ ହେବି ଆଉ ତୁମ ପାଖକୁ ହିଁ ଆସୁଥିଲି। ଏବେ ବହୁତ ରାତି ହେଇଗଲାଣି। ଚାଲ ଚାଲ, ଜଲ୍ଦି ଚାଲ, ଘରକୁ ଯିବା। ଆଉ ଏମିତି କହିକି ସିଏ ଜଲ୍ଦି ଜଲ୍ଦି ଚାଲିବାକୁ ଲାଗିଲା। ଆରେ ଆରେ, ମୁଁ ତୁମକୁ ଜାଣିନି ଆଉ ତୁମେ ମତେ ସମ୍ପର୍କୀୟ କହୁଛ? ତୁମେ କୋଉଠି ରହୁଛ ଆଉ କୋଉଠି ଆସିଲ? ମୁଁ ଏଇ ପାଖ ଗାଁରେ ରହୁଛି ଆଉ ତୁମେ ମତେ ଜାଣିନ। ତୁମ ବାପା ମୋ ବାପାର ବହୁତ ପୁରୁଣା ସମ୍ପର୍କୀୟ। ଚାଲ ଆମେ ଯିବା। ହେଲେ ଏବେ ତୁମେ ଏତେ ଜଲ୍ଦି ଜଲ୍ଦି କୁଆଡ଼େ ଯାଉଛ? ମତେ ବହୁତ ଜୋରରେ ଭୋକ ଲାଗିଛି। ଚାଲ ଘର ଆଡ଼କୁ ଯିବା। ଆଉ ସେ ଡାହାଣୀ ଭିକୁକୁ ସେଇ ଆଡ଼କୁ ନେଇଯାଉଛି ଯୋଉଠି କୂଅ ଅଛି। ସେ କୂଅ ପାଖକୁ ଯାଇକି ସେ ସୁନ୍ଦର ଝିଅ ଡାହାଣୀର ରୂପ ନେଇ ନଉଛି ଆଉ ଭିକୁ ତାର ରୂପ ବଦଳେଇବା ଦେଖିକି ଆଶ୍ଚର୍ଯ୍ୟ ହେଇଯାଉଛି। ଆଉ ସେ ଡାହାଣୀ ତା ଚୁଟିରେ ଭିକୁକୁ ମାରିବାକୁ ଲାଗୁଛି ଆଉ ଭିକୁ ଏପଟ ସେପଟ ହଉଛି ଆଉ ମନେ ମନେ ହନୁମାନ ଚାଳିଶା କହିବାକୁ ଲାଗୁଛି। ଆଉ ସିଏ ଜୋର ଜୋରରେ ହନୁମାନ ଚାଳିଶା ପଢ଼ିବାକୁ ଲାଗିଲା। ସେ ଚାଳିଶା ଶୁଣିକି ଡାହାଣୀ ଅଦୃଶ୍ୟ ହେଇଯାଉଛି ଆଉ ସେ କୂଅ ଭିତରକୁ ଚାଲି ଯାଉଛି। ଆଉ ଭିକୁ ଜୋର ଜୋର ସେ ଗାଁ ଆଡ଼କୁ ଚାଲିବାକୁ ଲାଗିଲା ଆଉ ସମସ୍ତଙ୍କ ଘର ପାଖକୁ ଯାଇକି ତାଙ୍କ ନାଁ ଧରି ଡାକିବାକୁ ଲାଗିଗଲା। ଅକ୍ଷୟ, ଜିତୁ, ମକୁ, ସିପୁନ, ଶଙ୍କର, ବୁଲା। ସବୁ ଲୋକ ରାତିରେ ତାଙ୍କ ନାଁ ଶୁଣିକି ଡରି ଯାଉଛନ୍ତି ଆଉ ଘର ବାହାରକୁ ଆସୁଛନ୍ତି। କାହା ହାତରେ ନିଆଁ ଆଉ କାହା ହାତରେ ଠେଙ୍ଗା ଧରିକି ଆସିଛନ୍ତି ଆଉ ସେମାନେ ଭିକୁକୁ ଦେଖି ପଚାରୁଛନ୍ତି, ଆରେ ଭିକୁ, ଏତେ ରାତିରେ ତୋର କଣ ହେଇଗଲା ଯେ ଆମକୁ ଜୋର ଜୋର ସେ ନାଁ ଧରିକି ଡାକିଲୁ? କୁହ କଣ ହେଲା, କୋଉ ଅସୁବିଧା ତୁମ ଉପରେ ଚାଲି ଆସିଲା? ଭାଇ, ମୁଁ ସେ ଡାହାଣୀକୁ ଦେଖି ନେଇଛି, ସିଏ କୋଉଠି ରହୁଛି। ମୁଁ ଡେରିର କାମରୁ ଫେରିଲି ଆଉ ସିଏ ମତେ ତାଙ୍କ ସମ୍ପର୍କୀୟ କହି ନେଇଯାଉଥିଲା। ସିଏ ଗାଁ ପାଖରେ ସେଇ ଶୁଖିଲା କୂଅରେ ରହୁଛି ଆଉ ସେଠିକି ଯାଇକି ତାକୁ ମାରିବାକୁ ପଡ଼ିବ, ନହେଲେ ଆମେ କେହି ବଞ୍ଚିବୁ ନାହିଁ। ଯେବେ ମୁଁ ହନୁମାନ ଚାଳିଶା ପଢ଼ିଲି, ସିଏ ଗାୟବ ହେଇଗଲା। ଚାଲ ସବୁ ଯାଇକି ସେ କୂଅରେ ନିଆଁ ଲଗେଇଦବା, ଯେମିତି ସିଏ ମରିଯିବ। ଏବେ ନୁହେଁ ଭାଇ, ଏବେ ବହୁତ ରାତି ହେଇଛି ଆଉ ରାତିରେ ଡାହାଣୀ ଭୂତ ମାନଙ୍କର ବହୁତ ତାକତ ଥାଏ। ଆରେ ତୁ ତ ଡରୁଆଟା। ଯେବେ ଆମେ ସବୁ ସାଥିରେ ରହିବା ତ ଡାହାଣୀ ଆମର କଣ କରିପାରିବ? ଶୁଣିଲୁ, ଏକତା ହେଲେ ସାହସ ହୁଏ। ଆଉ ସବୁ ଗାଁ ଲୋକ ହସିବାକୁ ଲାଗିଲେ। ସବୁ ଗାଁ ଲୋକ ଗୋଟେ ସ୍ୱରରେ କହୁଛନ୍ତି, ହଁ ଭାଇ ଚାଲ, ଆମେ ତୁମ ସାଥିରେ ଅଛୁ। ହଁ ଭାଇ ଚାଲ, ଆମେ ତୁମ ସାଥିରେ ଅଛେ ଆଉ ଲୋକକୁ ମରିବାକୁ ଦବାନି। ହଁ, ବିଚରା ହରିଆକୁ ବି ସିଏ ମାରିଦେଲା। ତେବେ ତ ଆଜି ଯାଏଁ ତାର ଜଣା ବି ପଡ଼ିଲାନି। ଆଉ ଜଣା ନାହିଁ ଆଜି ଯାଏଁ ସିଏ କେତେ ଲୋକଙ୍କୁ ମାରି ଦେଇଥିବ। ହଁ ଭାଇ, ତୁମେ ଠିକ କହୁଛ, ଏମିତି ହିଁ ହେଇଥିବ। ଆଉ ରାତିରେ ସେ ଗାଁ ଲୋକ ସେ କୂଅ ପାଖକୁ ଯାଉଛନ୍ତି ଆଉ ଟର୍ଚ୍ଚ ମାରିକି କୂଅରେ ଦେଖୁଛନ୍ତି ଆଉ ଡରି ଯାଉଛନ୍ତି। ସେଠି ବହୁତ ମଣିଷର ହାଡ଼ ଦେଖାଯାଉଛି ଆଉ ପାଖରେ ଗୋଟେ କଣ୍ଢେଇ ବି ଦେଖାଯାଉଛୁ। ଆରେ ବାବାରେ, ଏଠି ଏତେ ହାଡ଼! ହଉ କି ନ ହଉ, ଇଏ ନିଶ୍ଚୟ ଆମ ଗାଁ ଲୋକଙ୍କର ହେଇଥିବ। ହଁ ଭାଇ, ଏ ଡାହାଣୀର ବଞ୍ଚିବାର କିଛି ଆବଶ୍ୟକ ନାହିଁ। ଜଲ୍ଦି କିରାସିନ ଢାଳ ସେ କଣ୍ଢେଇ ଉପରେ ଆଉ ଜଳେଇ ଦବା। ଆଉ ସେତେବେଳେ ସେ କଣ୍ଢେଇ ହଲିବାକୁ ଲାଗୁଛି ଆଉ କୂଅରୁ ବାହାରକୁ ଚାଲି ଆସୁଛି। ଆଉ ସେ କଣ୍ଢେଇରୁ ଡାହାଣୀ ବାହାରକୁ ବାହାରୁଛି ଆଉ ଭୟଙ୍କର ଭାବରେ ତା ଚୁଟିରୁ ସେଠି ଗୋଟେ ଲୋକକୁ ଉଠେଇ ନଉଛି। ଆଉ ସେ ଡାହାଣୀ ଲୋକଟାକୁ ତା ପାଖକୁ ନେଇ ଯାଉଥିଲା ଆଉ ସେ ଲୋକ ଜୋର ଜୋରରେ ପାଟି କରିବାକୁ ଲାଗୁଥିଲା। ବଞ୍ଚାଅ, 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 ମତେ ଏ ଡାହାଣୀ ପାଖରୁ ବଞ୍ଚାଅ। ଆଉ ଗାଁ ବାଲାକୁ କହୁଛି, ଭାଇମାନେ, ଜଲ୍ଦି ଆ କଣ୍ଢେଇ ଜଳେଇ ଦିଅ ଜଲ୍ଦି ଆଉ କାଟି ଦିଅ ଏ ଡାହାଣୀର ଚୁଟି। ତା କଥା ଶୁଣିକି ଭିକୁ ସେ କଣ୍ଢେଇ ଉପରେ କିରାସିନ ଢାଳୁଛି ଆଉ ନିଆଁ ଲଗେଇ ଦଉଛି। ଆଉ ଗୋଟେ ଲୋକ ଗୋଟେ ଧାରୁଆ ଦାଆରେ ତା ଚୁଟିକି କାଟି ଦଉଛି। ଆଉ ସେତେବେଳେ ସେ ଡାହାଣୀ ବହୁତ ଜୋରରେ ପାଟି କରିବାକୁ ଲାଗିଲା। ଆଉ ଏପଟେ ଏ କଣ୍ଢେଇ ଜଳିକି ଧୂଆଁ ବାହାରୁଥିଲା ଆଉ ସେ କଣ୍ଢେଇ ବହୁତ ଜୋରରେ ଜଳିବାକୁ ଲାଗୁଛି। ଆଉ କିଛି ସମୟ ପରେ ଜଳି ଜଳି ପାଉଁଶ ହେଇଯାଉଛି ଆଉ ଡାହାଣୀ ମରିଯାଉଛି। ଆଉ ଗାଁ ଲୋକ ନିଜ ନିଜ ଘରକୁ ଫେରିବାକୁ ଲାଗିଲେ ଆଉ ନ ଡରିକି ଖୁସି ଖୁସିରେ କାମ କରିବାକୁ ଲାଗିଗଲେ। ଯଦି ଏହିଭଳି ଭିଡ଼ିଓ ଆପଣମାନଙ୍କୁ ଦେଖିବାକୁ ଭଲ ଲାଗୁଛି, ତ ଲାଇକ୍, କମେଣ୍ଟ, ସେୟାର କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଏମିତି ନୂଆ ନୂଆ ଗପ ଦେଖିବା ପାଇଁ।